ହଇ ବୋଧଦା ତମେ ସବୁଦିନେ କାଇଁ ଲାଗି ମୋର ବୋଉ ସାଙ୍ଗେ ଝଗଡା ଲାଗୁଛ କହ ତ ହେତିର ଲାଗି ଆମର ଇଜ୍ଜତ ମତ ସବ ପଳେଇ ଗଲାନ କଥାରେ ତୋର ମହା ଇଜ୍ଜତ ଅଛେ ତମର ବୋ ହଁ ଇଜ୍ଜତ ମତ କିଛି ନାହିଁ ମାଜି ଗୁଡାକୁ କରୁଛେ ତୁଇ କୁସନା ଭାଟିକେ ଯାଇକିରି ଡାଙ୍ଗଲୁ ଭାଇକିରି ପଡୁଛୁ ଯେ ମଦ ଭାଟିକେ ଯାଇକିରି ମଦ ଭାଟିର ମାଲିକ କେ ପୁରା ଅମୀର କରିଦେବି ହବ ମଦ ପିଇଲେ ଇଜ୍ଜତ ବଢ଼ସି ମଦ ପିଇଲେ ଇଜ୍ଜତ ବଢି ଥାଏ କେତା କହିବି କା ମୁଇ ଯେନ ମତିଆ ପଇସା ଦଉଛେ ସେଟା ସରକାର ନିକେ ଯାଉଛେ ହଁ ହଁ ପୁରା ଦିନକୁ 25-30 ଟା ମଦ ପାଉଛି ମୁଇ ଆମର ରାଜେ ସକନୁ ଯହ ମତ ପିଉଛେ ସରକାର ସେ ପଇସା କେ ନେଇକି ଭଲ କାମ କରୁଛେ ଓ ଭାଇ ଓଏ ହଇ ବୋଦଦା ମୁଇ ବି ଜିମି କାଲକେ ଦୁଇ ଜଣ ମତ ପିମା ଆ ଆମର ରାଜ୍ୟ ପୁରା ବହୁତ ଆଗକେ ଯିବା ହଏ ବୋ ବାଙ୍ଗରୁ ବୁଠି ତୋର ମୁଡେ ଖାଲି ଗୋବର ରିକ ଅଛେ ବୋଲି ଭାବୁଥିଲି ହେଲେ ତୋର ବହୁତ ବୁଦ୍ଧି ବୋ ଆ ମଦ ପିମା ବେଲେ ଜୋର ମଦ ପିମା ଆମର ରାଜ୍ୟ ପୁରା ବହୁତ ଆଗକେ ଯିବା ଫସଲା ନାମା ଦେଖିବେ ଆମର ମଧୁ ଆବତା ସିଓର ମିଲବା ଚାଲୁଥିବୁ ସାଗର ଜୁଲି ମୋର ହାତେ ହାତ ମିଲେ ହଇ ବୋଇ ପିଲେ ତମେ ମାନେ ମଦ ପିଇକିରି ଯାଏ ରୋଡ ରାସ୍ତାରେ ଖସରି ପଡୁଛ ଦେଖ ଆକ୍ସିଡେଣ୍ଟ ହେଇଯାଉଛେ ସରକାର ତମକୁ କାଣା ଦଉଛେ ତୋତା କହ ଏ ସରକାର କାଣା ଦବା ରେ ଏ ଗନ୍ଧରି ସରକାର କିଛି ନି ଦିଏ ବୁଝିଲ କ୍ୟାନ୍ସର ହସ୍ପିଟାଲ ତେ ନି ଦବାର ଆମର ପଶ୍ଚିମ ଓଡିଶା ବରଗଡ଼ ଥି କ୍ୟାନ୍ସର ହସ୍ପିଟାଲ ହେବାର ଥିଲା ହେଲେ କେନେ ହେଲା ହଏ ବ ହେତ୍ରୁ ବୁଝ ଆମର ପଶ୍ଚିମ ଓଡିଶା କେ ଏତେ ଅବହେଳିତ କରୁଛନ୍
ରେ ବୁଆ ହଏ ରେ ତୋର କଥା ଦେଖ ତ ଭଲସେ ବର୍ଷେଲେ ଯାଇକିରି ଧାନ ବିହିଡ଼ି ପାରମା ନହେଲେ ତ ଭୁକେ ମରମା ରେ ହଏ କହ ଆଜିକାଲି ଜମାନା ଥି କିଏ ଭୁକେ ମରୁଛେ କହ ତ ଖାଲି ଫସବାଟା ଜାଣିଛ ତମେ କହ ହଁ ଇନସୁରାନ୍ସ ପଇସା ପାବ ଦେଖ ଇନସୁରାନ୍ସ ତ ବହୁତ ବଡ଼ କଥା ମାଜି ହଁ ଧାନ ବିକି ଥିଲି ଯେ ଗୋଲା ବଛର ପଇସା ନେଇ ଏବାର ତାଲ ଆମର ପଶ୍ଚିମ ଓଡ଼ିଶା କେ ଅବହେଳିତ କରି ରଖିଛନ୍ ହଏ କହ ମାନେ ସର ଲୁକର କଥା କହୁଛ କେ ତମେ ବୁପରା ଧାନ ବିକିଲା ପଇସା ନେଇ ପାଲା ଯେ ଆତ୍ମହତ୍ୟା କଲା ହଏ ଗୋଏ ବବା ତମେ ତମର ଧାନ ବିହିଲ କେ ଆମର ଧାନ କେତେ ଦେଖ ଆମେ ବିହିଡ଼ବାର ଲାଗି ଯାଇଥିଲୁ ହେଲେ ପାଣି ନ ଥିଲା ତ କା କରମୁ ବବା ଗୋ ତମର ଗାଁ ତରାତି ପରେ କେନାଲ ଅଛେ କେନାଲ ତେ ଅଛେ ହେଲେ ବର୍ଷା ହେଲେ ବି ସେଥିରେ ପାଣି ନ ଯିବାର ରେ ମା କା କହିବି ହଏ ଗୋ ମା ସମଲେଇ ତତେ ଜୁହାର କରୁଛେ ମୋର ପଶ୍ଚିମ ଓଡ଼ିଶା ଲୋକ ମାନଙ୍କର ଦୁଃଖ କଷ୍ଟ କେ ଦୂର କରି ଦେ ମା ଗୋ ହଏ ବୋ ଦାଦା ହଏ ଗୋ ମାଖନୁର ମା ତୁଇ ଘରେ ଥା